मन ହେଲା ଆଜି ଖାଇବାକୁ ଭେଜିଟେବୁଲ ପରାଟା। ସେଥିପାଇଁ ଯାଇ ଆଗ ଦଳିଦେଲି ଅଟା। ଯେତେକ ପରିବା ଥିଲା ସବୁ ଦେଲି ସିଝେଇ। କେବଳ ଫୁଲକୋବି ଆଉ ଧନିଆ ପତ୍ରକୁ ମୁଁ ଦେଲି ଘୋରାଇ। ତେଲ ଗରମ କଲି, ସେଥିରେ ସବୁ ଦଳିକି ଛାଡ଼ିଦେଲି। ଆଉ ଯେତେ ଗୁଣ୍ଡ ମସଲା ଥିଲା ସବୁ ପୂରେଇ ମୁଁ ପୁରା ରେଡ଼ି କରିଦେଲି। ତାପରେ ଅଟା ଗଲାଟିଏ ଆଣିଲି, ଅଳ୍ପ ଟିକେ ଖାଲି ବେଲିଲି, ସେଥିରେ ପୁରଟିଏ ଦେଇ ମୁଁ ବେଲିବାଲି ରେଡ଼ି କରିଦେଲି। ରେଡ଼ି ହେଲା ପରେ ତାକୁ ନେଇ ତାୱା ଉପରେ ଛାଡ଼ିଲି। ଅଳ୍ପ ଟିକିଏ ଗୁଆ ଘିଅ ଦେଇ ତାକୁ ମୁଁ ସେକିଲି। ଚଟଣି ଲଗେଇ ଖାଇ ମୁଁ ଦେଲି। ମସ୍ତ ବ୍ରେକଫାଷ୍ଟର ମଜା ନେଲି। ଧନ୍ୟବାଦ।